ବହୁତ ଦିନ ପରେ ଆଜି କିଛି ସମୟ ମୋ ନିଜ ପାଇଁ ମୁଁ କାଢ଼ିଥିଲି। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ୱିକେଣ୍ଡ ମାନେ ଦିନଟି ପୁରା ସ୍ଲୋରେ ମୋର ଷ୍ଟାର୍ଟ ହେଇଛି। ଆଜି ଉଠିଲା ବେଳକୁ ପୁରା 8ଟା ବାଜି ଯାଇଥିଲା। ତ ଏଇଠି ପାଣି ପିଇକି ତାପରେ ଚା ଟିକେ ପିଇଲି, କାରଣ ସବୁ ଜିନିଷ ପୁରା ସ୍ଲୋ ସ୍ଲୋରେ କରିବି ଆଜି ଭାବିଥିଲି। ଦ୍ୱିପହର ଖାଇବା ବି ଆଜି ବନେଇବାର ନଥିଲା। ତଳେ ମୋ ଫ୍ରେଣ୍ଡର ତାର ହାଉସ୍ ୱାର୍ମିଂ ପ୍ରୋଗ୍ରାମ୍ ଥିଲା, ତ ଆମେ ଡାକିଥିଲା ସେ ଆମକୁ। ଏଇଠି ସକାଳ ବ୍ରେକଫାଷ୍ଟ ପାଇଁ କଷ୍ଟାର୍ଡ଼ ହିଁ ଖାଇ ଦେଇଥିଲୁ। ଆଉ ମାସେ ପରେ ମୁଁ ଆଜି ନେଲ୍ ପଲିସ୍ ଲଗାଉଛି। ତ ଝିଅ ବି ପଳେଇ ଆସିଲା, ତାକୁ ବି ଟିକେ ହାଲକା ଲଗାଇ ଦେଇଥିଲି। ଆଉ ଏଇଠି ମୋର ସେଲ୍ଫ କେୟାର ଏମିତି ମୁଁ ମଝିରେ ମଝିରେ କରେ। ଆଉ ହେଡ଼୍ ୱାଶ୍ କରିକି ଆଜି ଟିକେ ଗାଧେଇଥିଲି ଭଲରେ ପୁରା। ତାପରେ ସବୁ ପ୍ଲାଣ୍ଟକୁ ଆଣିକି ବାଲକୋନିରେ ପାଣି ଦେଇ ଦେଇଥିଲି। ଆଉ ଠାକୁରଙ୍କୁ ପୂଜା ସାରିଲା ପରେ ଆମେ ରେଡ଼ି ହେଇଯାଇଥିଲୁ ତା ଘରକୁ ଯିବା ପାଇଁ, କାରଣ ସିଏ ମୋତେ ବହୁତ ଥର ଫୋନ୍ କରିସାରିଲାଣି ଏତେବେଳେ। ଆଉ ଭିଡ଼ିଓ ନେବାକୁ ବି ମୁଁ ଭୁଲି ଯାଇଛି। ତାଙ୍କ ଘରୁ ଆସୁ ଆସୁ ପୁରା ଲେଟ୍ ହେଇଯାଇଥିଲା। ଏକାବେଳେ ଡିନର୍ ହିଁ ବନେଇ ଦେଇଥିଲି ଆଜି, ଭାତ, ତା ସାଙ୍ଗରେ ଡାଲମା ଆଉ ଘିଅ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍